ବିବାହ କାର୍ଡରେ ବର ସହ ଦୁଇ ଯୁବତୀଙ୍କ ନାଁ, ଗୋଟିଏ ବର ହେଲେ ଦୁଇଟି କନ୍ୟା। ଦୁଇ ଯୁବତୀଙ୍କର ଏକା ସାଙ୍ଗରେ ଗୋଟିଏ ବର ସହ ପଡ଼ିଲା ହାତଗଣ୍ଠି। ତିନି ବର୍ଷ ପ୍ରେମ ଆଉ ଡେଟିଂ ପରେ ଦୁଇ ଯୁବତୀ ସନ୍ତାନ ଜନ୍ମ ଦେଇଥିଲେ। ତେଲେଙ୍ଗାନାର ଭଦ୍ରାଦି କୋଥାଗୁଡେମ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯୁବକ ଜଣକ ହେଉଛନ୍ତି ସତୀବାବୁ। କଲେଜ ପଢ଼ିବା ବେଳେ ସ୍ୱପ୍ନା କୁମାରୀଙ୍କୁ ପ୍ରେମ କରୁଥିଲେ, ଆଉ ସୁନିତା ବୋଲି ଗୋଟେ ପିଲାକୁ ମଧ୍ୟ ସତୀବାବୁ ପସନ୍ଦ କରୁଥିଲେ। ଗତ ତିନି ବର୍ଷ ହେଲା ଦୁଇ ଯୁବତୀଙ୍କ ସହ ଏକାଠି ରହୁଥିଲେ ସତୀବାବୁ। ଦୁଇ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି। ଏହାପରେ ସତୀବାବୁ ଦୁଇ ଯୁବତୀଙ୍କୁ ବିବାହ କରିବାକୁ ତାଙ୍କ ଘରେ କହିଥିଲେ। ଏନେଇ ତିନୋଟି ଗ୍ରାମର ବରିଷ୍ଠ ବ୍ୟକ୍ତିଙ୍କୁ ନେଇ ପଞ୍ଚାୟତ ବସିଥିଲା। ସେଠାରେ ତିନି ଜଣଙ୍କୁ ନିଜ ଇଚ୍ଛା ବିଷୟରେ ପଚରାଯାଇଥିଲା। ସହମତି ପରେ ବିବାହର ଆୟୋଜନ ଆରମ୍ଭ ହୋଇଥିଲା। ଏଥିପାଇଁ ବିବାହର କାର୍ଡ ସମ୍ପର୍କୀୟଙ୍କୁ ଦିଆଯାଇଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜି ସକାଳ ସମୟରେ ଗୋଟିଏ ବେଦୀରେ ଗୋଟିଏ ବରଷ ଦୁଇ କନ୍ୟାଙ୍କର ହାତଗଣ୍ଠି ପଡ଼ୁଛି। ଗ୍ରାମବାସୀଙ୍କ ଉପସ୍ଥିତିରେ ଦୁଇ କନ୍ୟାଙ୍କୁ ମଙ୍ଗଳସୂତ୍ର ପିନ୍ଧାଇଛନ୍ତି ସତୀବାବା। ଦୁଇ କନ୍ୟା କହିଛନ୍ତି ଯେ ଆମେ ତିନି ଜଣ ଏକାଠି ରହିବୁ, ଏଥିରେ କାହାର କୌଣସି ଅସୁବିଧା ନାହିଁ, ତିନି ଜଣ ଏକ ହୋଇ ଚଳିବୁ। ଦୁଇ କନ୍ୟା ପୂର୍ବରୁ ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ ମଧ୍ୟ ବର୍ତ୍ତମାନ ଦୁଇ ଜଣ ଗର୍ଭବତୀ ଅଛନ୍ତି। ଦୁଇ ଯୁବତୀ ଓ ଯୁବକ ଆଦିବାସୀ ସମ୍ପ୍ରଦାୟର। ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।